नमस्कार आपण समस्तो बर्कामा पत्ता को बहुत बहुत स्वागत दर्शक बन्धु आजकाली बहुत लोकर कम वयसहरू केश धला देख्दा मिलु केश हेले आमे भे कि आम बहुत जल्दी जलदि बुढाबुढी हुगले असुविधा पाक बहुत लोक विभिन्न प्रकार ट्रिटमेन्ट करै थाहा

ଆମେ କିପରି ପ୍ରାକୃତିକ ଭାବରେ ଘରୋଇ ଜିନିଷ ବ୍ୟବହାର କରିକି ଆମର କେଶ ଯଦି ଧଳା ହୋଇଯାଇଛି ତାହେଲେ ତାକୁ ଆମେ କଳା କରିପାରିବା ଏବଂ ତାକୁ ଏପରି କଳା କରିବା ଯେମିତି ସେ ପରେ ମଧ୍ୟ ଧଳା ନହୋଇଥାଏ ଦର୍ଶକ ବନ୍ଧୁ ସେଥିପାଇଁକି ଆମକୁ ଦରକାର ହୋଇଥାଏ ବହୁତ ସାଧାରଣ ତିନିଟି ସାମଗ୍ରୀ ପ୍ରଥମରେ ହେଉଛି ଅଁଳାର ପାଉଡ଼ର ଦ୍ୱିତୀୟରେ ହେଉଛି ଲେମ୍ବୁ ରସ ତୃତୀୟରେ ହେଉଛି ମସୁର ଡାଲି ମସୁର ଡାଲିରେ ଅଛି ବହୁତ ମାତ୍ରାରେ ବାୟୋଟିନ୍ ପ୍ରୋଟିନ୍ ଭିଟାମିନ୍ ମିନେରାଲ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିନ୍ ଯେଉଁଟା ଆମ କେଶ ପାଇଁ ବହୁତ ଉପକାରୀ ହୋଇଥାଏ ଆମ କେଶରେ ଯଦି ଆମେ ମସୁର ଡାଲି ବ୍ୟବହାର କରୁଛେ ତାହେଲେ ସେଥିରେ ଥିବା ବାୟୋଟିନ୍ ଆମ କେଶକୁ ସୁସ୍ଥ ରଖିବାରେ ଧଳାରୁ କଳା କରିବାରେ ଏବଂ ତାକୁ ଆହୁରି ମଜବୁତ କରିବାରେ केशर सब समस्या जपरि आपण केशले जि रुपि हौ चाहिँ रुपि समस्या दूरक साह्र हु मसुर डाले लगे देखि किपरि केश कला निश्चित पढेको तेहत एउटा लेम्बु व्यवहार करूचे गरुछ लेम्बु भिटामिन सी एवं अन्य बहुत प्रकार मिनरल्स मिनेरालस भिटामिन्स जोटा आमर କେଶ ପାଇଁକି ବହୁତ ଉପକାରୀ ହୋଇଥାଏ ଏବଂ ଏଥିରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଆମ କେଶକୁ କଳା କରିବ କେଶକୁ ପତଳାରୁ ମୋଟା କରିବାରେ ସାହାଯ୍ୟ କରିଥାଏ କେଶରେ ରୁପି ସମସ୍ୟା ଦୂର କରିଥାଏ ଏବଂ ଆମର କେଶକୁ ଯଦି ଛିଣ୍ଡିଯାଉଛି ତାହେଲେ ଛିଣ୍ଡିଥିବା କେଶକୁ ମଧ୍ୟ ଧୀରେ ଧୀରେ ସିଏ ଠିକ୍ କରିବାରେ ସାହାଯ୍ୟ କରିଥାଏ ତା ସହିତ ଯେହେତୁ ଆମେ ଏଥିରେ ମିଶାଉଛୁ ଅଁଳା ପାଉଡ଼ର ସିଏ ଆମ କେଶକୁ ମଜବୁତ କରିବାରେ केशको सुस्थ र साह्र गरिन्धु चालनु जादि यही सामग्री समाग्रीक व्यवहार करी गरिकपरि आम केशको आमे धु कलाइक को दरकार गटे बड चामचि आष त आपईक अँला पाउडर गोटे बड चामच आवश्यक हुने कि महिला कि अँला पाउडर दुई रुति बड चामच आवश्यक प्रथमे आप गए खालि जगारे

आपण निज केशले से निज केशले लि केश मूलु नै पूरा केश लम्बा पर्यंत आप लगे लगइलापु पन्ध्र मिनट पर्यन्त भलसे मालिस गरे जम्ति यही सबु सीपरि अँलाबु ए मसुर डाले ପୋଷକତତ୍ତ୍ଵ ଆପଣଙ୍କ କେଶକୁ ଭଲସେ ପହଞ୍ଚିବ ସେଥିପାଇଁକି ଆପଣଙ୍କୁ ପାଞ୍ଚରୁ ଦଶ ମିନିଟ୍ କିମ୍ବା ପନ୍ଦର ମିନିଟ୍ ପର୍ଯ୍ୟନ୍ତ କେଶକୁ ଭଲ ଭାବରେ ମସାଜ କରିବାର ଅଛି ମସାଜ୍ କଲା ପରେ ତାକୁ ଆପଣ ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବେ ଯେତେବେଳେ ଏହି ସାମଗ୍ରୀ ଆପଣଙ୍କ କେଶରେ ଭଲସେ ଶୁଖିଯିବ ଶୁଖିଗଲା ପରେ ତାକୁ ଆପଣ ଖାଲି ପାଣିରେ ସଫା କରିଦେବେ ତାପରେ ଆପଣ ଦେଖିବେ କିପରି ଆପଣଙ୍କର କିଛି ଦିନ ପରେ ଆପଣଙ୍କର ଧଳା କେଶ କଳା ହେବାକୁ ଲାଗିଥାଏ ଏହି ଘରୋଇ ଉପଚାରକୁ ଆପଣ ସପ୍ତାହକୁ ଦୁଇରୁ ତିନି ଥର କରନ୍ତୁ ତାହେଲେ ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କ ଧଳା କେଶ କଳା ହେବାକୁ ଲାଗିବ ଏବଂ ଆପଣଙ୍କ ସମସ୍ୟା ଧୀରେ ଧୀରେ କମିବାକୁ ଲାଗିବ ଆପଣଙ୍କୁ କୌଣସି ପ୍ରକାର ଔଷଧ କ୍ରିମ୍ ବା ମାର୍କେଟରେ ମିଳୁଥିବା ରସାୟନ ମିଶିଥିବା କୌଣସି ପ୍ରକାର ଜିନିଷ କେଶରେ ବ୍ୟବହାର କରିବାକୁ ପଡ଼ିନଥାଏ ଆପଣ ଘରୋଇ ଜିନିଷ ନିଶ୍ଚିତ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ଧଳା କେଶକୁ କଳା କରିବା ପାଇଁ କି निश्चित चेष्टाक आज र भिडियो शेष पर्यन्त देखापे अनेक अनेक धन्यवाद म आशा आज भिडियो आपणको बहुत उपकारीथि आपणको कन अनुमति सेक्शन एवं अच्छा सहीटा आपेन्ट सेक्सन जनाम च्यानेक लमेन्ट सेयर भुलि आम को निश्चित भावे सब्सक्राइब गरु आपण सहित पो देखाहो अन्य निडर सेत पर्यन्त मते विदु रोजि नमस्कार